ହ୍ୟାଲୋ ଓଡ଼ିଶା, ଆଜି ଯେଉଁ ୱେବ୍ ସିରିଜ୍ ବିଷୟରେ କୁହାଯାଉଛି ତାହା ହେଉଛି ଦି ଅମ୍ରେଲା ଏକାଡେମିର ସିଜନ୍ ଟୁ, ଯାହାକି 2020 ମସିହାରେ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିଲା। ଏହା ହେଉଛି ନେଟଫ୍ଲିକ୍ସର ଅରିଜିନାଲ ସିରିଜ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କାହାଣୀ ଆରମ୍ଭ ହୁଏ ସିଜନ୍ ୱାନ୍ର ଏଣ୍ଡିଂ ଠାରୁ, ଯେଉଁଠାରେ କି ଫାଇଭ୍ କୟାମତରେ ବଞ୍ଚିବା ପାଇଁ ନିଜର ଭାଇ ଭଉଣୀମାନଙ୍କୁ ଧରି ଫାର୍ଷ୍ଟ ଟାଇମ୍ ଥର ଟାଇମ୍ ଟ୍ରାଭେଲ୍ କରିଥିଲେ, ଯାହାଫଳରେ କି ସେମାନେ 2019 ମସିହାରୁ ଭୁଲ ବଶତଃ 1960, 1961 ଏଇଭଳି ମସିହାରକୁ ସେମାନେ ପଳେଇ ଆସନ୍ତି ପୁଣି ସେପାରେଟଲି। ଏହି ସିରିଜ୍ଟି ପୂର୍ବ ସିଜନ୍ ଅପେକ୍ଷା ଠାରୁ ବହୁତ ଭଲ ହୋଇଛି, ଆଉ ମଧ୍ୟ ପୂର୍ବ ସିଜନ୍ ଅପେକ୍ଷା ଏହି ସିଜନ୍ରେ ବହୁତ ଟ୍ୱିଷ୍ଟ ଆଉ ଟର୍ନ ରହିଛି। କିଛି କିଛି ନୂଆ କ୍ୟାରେକ୍ଟରଙ୍କ ସହିତ ଆପଣ ମଧ୍ୟ ଏହି ପରିଚିତ ହେବେ। ଏବେ ଆସିବା କାହାଣୀ, ଯାହା ପାଖରେ କି ଟାଇମ୍ ଟ୍ରାଭେଲ୍ କରିବାର ପାୱାର ଥାଏ, ସେ ଜାଣିବାକୁ ପାଏ ଯେ ତାର ଭାଇ ଭଉଣୀମାନେ ଡିଫରେଣ୍ଟ ଡିଫରେଣ୍ଟ ବର୍ଷ ଆସି ସେମ୍ ସିଟିରେ ପହଞ୍ଚିଛନ୍ତି, କିନ୍ତୁ କେହି କାହାକୁ ଜାଣିନାହାନ୍ତି। ସେମାନଙ୍କ ଭିତରୁ ଡିଏଗୁ, ସେ ପାଗଳଖାନା ରହିଥାଏ, ଆଉ ଲୁଥର ଗୋଟେ ଲୋକ ପାଇଁ କାମ କରେ, ବକ୍ସିଂ କରେ, ଆଉ ଆଲିସନ୍ ଗୋଟେ ବାରବାର ସପ୍ରେ କାମ କରେ, ଜଣକୁ ବାହା ହୋଇଯାଇଥାଏ, ଆଉ ଭାନିଆ ଜଣକ ଗାଡ଼ିଙ୍କ ସହିତ ଧକ୍କା ହୋଇ ତାଙ୍କ ଘରେ ଯାଇକି ରହେ। ଆସିଲା କ୍ଲାଉଜ, କ୍ଲାଉଜ ଯିଏକି ଆତ୍ମକଣ୍ଠ କରିବାରେ ତାକୁ ଲୋକମାନେ ବାବା ଭାବି ନିଅନ୍ତି, ଆଉ କ୍ଲାଉଜ ବାବା, କ୍ଲାଉଜ ବାବା ବୋଲି ଡାକଥାନ୍ତି। ଏହି ସିଜନ୍ରେ ଆପଣଙ୍କୁ ଇଣ୍ଡିଆର ଗୋଟେ ସିନ୍ ଦେଖିବାକୁ ମିଳିବ, ଯେଉଁଥିରେ କି କ୍ଲାଉଜ ଗାଧେଇ ହୋଇ ଆସିଥାଏ, ତାହା ହେଉଥାଏ ବାରଣାସୀ, ଯାହାକି ଅରିଜିନାଲ ନଥାଏ, ତାକୁ ଏଡିଟିଂ କରାଯାଇଥାଏ, କିନ୍ତୁ ଏଇଟା ଇଣ୍ଡିଆର ସିନ୍ ତାହା ଲେଖାଯାଇଥାଏ ବାରଣାସୀ ବୋଲି। ଫାର୍ଷ୍ଟ ସିଜନ୍ର ଏଣ୍ଡିଂ ମୋତେ ଏତେ ଖାସ୍ ଲାଗିନଥିଲା, ତଥାପି ସିଜନ୍ଟି ଭଲ ଥିଲା। ଦେନ୍ ଏହି ସିଜନ୍ ଆସିଲା ପରେ ମୋତେ ବହୁତ ସିରିଜ୍ଟି ଭଲ ଲାଗିଲା। ଆପଣ ଚାହିଁଲେ ନେଟଫ୍ଲିକ୍ସ ଏହାକୁ ଦେଖିପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ତଳେ ଅଛି। ଯେଉଁମାନେ ଏତେ ପର୍ଯ୍ୟନ୍ତ ଏହି ସିଜନ୍ ୱାନ୍ ଆଉ ଟୁ ଦେଖିନାହାନ୍ତି, ଜଲ୍ଦି ଯାଇ ନେଟଫ୍ଲିକ୍ସ ଦେଖନ୍ତୁ, ଏହା ଆପଣଙ୍କୁ ଏହି ସିରିଜ୍ଟି ଭଲ ଲାଗିବ। ଆଉ ଯେଉଁଠି କଥା ଗୋଟେ ନେଟଫ୍ଲିକ୍ସ, ନେଟଫ୍ଲିକ୍ସ କୌଣସି କାର୍ଯ୍ୟ କରିବା ଟିକେ ବି ହେଳା କରିନି। କହିବାକୁ ଗଲେ ଏହି ସିଜନ୍ଟି ଆର୍ ରେଟେଡ୍ IMDb ତରଫରୁ ଆକୁ 8/10 ଦିଆହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।